ଚଳିତ ପୌର ନିର୍ବାଚନରେ ଆମ୍ ଆଦ୍ମୀ ପାର୍ଟି ବହୁ ସ୍ଥାନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରଠାରେ ଆମ୍ ଆଦ୍ମୀ ପାର୍ଟିର ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି। ସ୍ୱଚ୍ଛ ଶାସନ ଓ ସେବା ଯୋଗାଇଦେବା ନାରା ଦେଇ ଆମ୍ ଆଦ୍ମୀ ପାର୍ଟି ବିନା ଅର୍ଥ ଓ ପ୍ରଲୋଭନରେ ନିର୍ବାଚନ ଲଢ଼ୁଥିବା ଦାବି କରିଛି। ବ୍ରହ୍ମପୁରରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆମ୍ ଆଦ୍ମୀ ପାର୍ଟି ପକ୍ଷରୁ ମଧ୍ୟ ଜୋରସୋରରେ ପ୍ରଚାର କାର୍ଯ୍ୟ ଚାଲୁ ରହିଛି। ୱାର୍ଡ ନମ୍ବର 7, 18, 21, 28, 29 ମେୟର ପ୍ରାର୍ଥୀଙ୍କ ସହ ସମସ୍ତ କର୍ପୋରେଟର ପ୍ରାର୍ଥୀ ଏବଂ ବହୁ କର୍ମକର୍ତ୍ତା ମିଶି ଅଞ୍ଚଳବାସୀଙ୍କୁ ଭୋଟ୍ ଭିକ୍ଷା କରିବା ସହ ଥରେ ଆମ୍ ଆଦ୍ମୀ ପାର୍ଟିକୁ ସୁଯୋଗ ଦେଇ ଦେଖନ୍ତୁ ବୋଲି କହିଛନ୍ତି ଆମ୍ ଆଦ୍ମୀ ପାର୍ଟିର ପ୍ରାର୍ଥୀ।